ନମସ୍କାର। ଓଡ଼ିଶାରେ ବହୁତ ଚର୍ଚ୍ଚାର ଘଟଣା ଅଛି। ଏ ଯେଉଁ ନବନିର୍ବାଚିତ ସରକାର, ୟାକୁ ଘେରିବା ପାଇଁ ବିରୋଧୀ ଦଳ ପାଖରେ ବହୁତ ଲୋକାଭିମୁଖୀ ଅଭିଯୋଗ ଅଛି, କିନ୍ତୁ ତାର ଟେର ପାଉନାହିଁ ପ୍ରାୟ ବର୍ତ୍ତମାନର ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ। ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କ୍ଷମତାରେ ଥିଲା, ତେଣୁ ସେ ବିରୋଧୀ ଭାଷା ଖୋଜିକି ପାଉନାହିଁ। ଅପର ପକ୍ଷରେ କଂଗ୍ରେସ ନିଜକୁ ହଜେଇ ଦେଇଛି, ସାଙ୍ଗଠନିକ ହଜେଇ ଦେଇଛି। ଲୋକ ଏବେ ତାଙ୍କୁ ପରିଚୟ ଦେବା ଆରମ୍ଭ କରିଛନ୍ତି, ତେଣୁ ସେ ଯଥାପରଂ ତଥା ପୂର୍ବ ନୀତିରେ ଆକ୍ରମଣ କରୁଛି। ଆମେ କହୁଛୁ Baikuntha Pradhan, assistant section officer, parliamentary affairs ଡିପାର୍ଟମେଣ୍ଟର, ଯାହାଙ୍କର ଗୋଟେ ସରକାରୀ ଚିଠି, ସେ ସରକାରୀ ଚିଠିକୁ ନେଇକି ବର୍ତ୍ତମାନ ଉଭୟ ଦଳ ତୁମ୍ବି ତୋଫାନ କରୁଛନ୍ତି। କଂଗ୍ରେସ ଦଳ ପାଖରେ କିଛି ଭୂମି ଇସ୍ୟୁ ନାହିଁ ଯେ ଏ ଗୋଟେ ସାମାନ୍ୟ ଇସ୍ୟୁଟାକୁ, ଏଇଥିପାଇଁ ଆମେ ସାମାନ୍ୟ କହୁଛୁ। ଏ ଘଟଣା ପଛପଟ କଥାଟା ଆମେ ଆପଣଙ୍କୁ କହିବୁ ଆଜି, ଏ ଘଟଣାଟା କାହିଁକି ଘଟିଲା। ବର୍ତ୍ତମାନ କଥା ହେଉଛି ଗୋଟେ ଚିଠିକୁ ନେଇକି ଓଡ଼ିଶା ସରକାରର ଅର୍ଡ଼ର, ଆଦେଶନାମା, ଯେଉଁଟାକି 15 ତାରିଖରେ, ଏଇ 15/7/2024ରେ ଇସ୍ୟୁ ହେଇଛି, ଏବଂ ସେଟା ହେଉଛି ଯେଉଁ ବୈକୁଣ୍ଠ ପ୍ରଧାନଙ୍କର ବଦଳି ନେଇକି। ତେଣୁ ଯେତେବେଳେ ପ୍ରଥମେ ଆସିଲେ ପ୍ରତାପ ଦେବ, ସେ ପ୍ରାୟ ସଠିକ ଢଙ୍ଗରେ ଆକ୍ରମଣ କରିପାରେନି ଇସ୍ୟୁ, କାରଣ ସରକାରୀ ଦଳ ଲୋକ 24 ବର୍ଷ ହେଲା ସରକାରରେ ଅଛନ୍ତି, ତେଣୁ ସରକାରୀ ଢାଞ୍ଚାରେ କଥା କହିଲେ। ଏବଂ ଗତକାଲି ଆମେ ଦେଖିଥିଲୁ ଲେଖାଶ୍ରୀ ସାମନ୍ତ ସିଂହାରକୁ, ଯେ ମିଛୁଆ କହିବାର ନିପୁଣା, ତାଙ୍କୁ ପଠାଇ ଦେଇଛନ୍ତି। ସେ ପ୍ରବକ୍ତା ଅଛନ୍ତି, କାରଣ ମିଛ କହି ଗାଳି କେମିତି ଦେଇହେବ, ଗୋଟେ କିଛି ବେସଲେସ୍ କଥାକୁ, କିଛି ଘଟଣା ଘଟିଥିବା କଥାକୁ କେମିତି ବଡ଼ କରିକି କହିହେବ, ଯଦି କେହି ଶିଖିବେ ତାହେଲେ ବର୍ତ୍ତମାନର ବିଜୁ ଜନତା ଦଳର ପ୍ରବକ୍ତା ଲେଖାଶ୍ରୀ ସାମନ୍ତ ସିଂହାର ପାଖରୁ ଆପଣ ଶିଖିବେ। ଯେମିତି ଅତୀତରେ ସେ କହିଥିଲେ ଯେ ଏଠି ନବୀନ ବାବୁଙ୍କ ସରକାର ସମୟରେ ଯେଉଁମାନେ ଯାଉଛନ୍ତି ବାହାରକୁ, ସୁରଟକୁ ଯାଉଛନ୍ତି, ଗୁଜୁରାଟକୁ ଯାଉଛନ୍ତି, ସେମାନଙ୍କ ସ୍ତ୍ରୀମାନେ ଦେହ ବ୍ୟବସାୟ କରୁଛନ୍ତି, ଯାହାକୁ ସେତେବେଳେ ବିଜୁ ଜନତା ଦଳ ତୀବ୍ର ବିରୋଧ କରିଥିଲା ଏବଂ ନିର୍ବାଚନର ଇସ୍ୟୁ ମଧ୍ୟ କରିଥିଲା। ଏବଂ ଅବଶ୍ୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ସେଥିରୁ ଉହୁରି ଯାଇଥିଲା। ଏଟା ତାଙ୍କର ଲେଖାଶ୍ରୀଙ୍କର ବ୍ୟକ୍ତିଗତ ମତ ଥିଲା ବୋଲି କହିଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଲେଖାଶ୍ରୀ ଏଥିରୁ ଓହରି ନଥିଲେ। ସେ ଯେଉଁ ନିର୍ବାଚନ ଲଢ଼ୁଥିଲେ ବାଲେଶ୍ୱରରେ, କହୁଥିଲେ ଯେ 100 କୋଟି ଟଙ୍କା MLA ଲେଟ୍ରୁ ଫେରିକି ପଳେଇ, ଏ MP ଲେଟ୍ରୁ ଫେରିଗଲା। ସେ ତାଙ୍କର ଯେଉଁ ପ୍ରତିନିଧି ଥିଲେ ପ୍ରତାପ ଷଡ଼ଙ୍ଗୀ, ସେ କୁଆଡ଼େ ଆଦୌ ଟଙ୍କାଟେ ଖର୍ଚ୍ଚ କରିପାରିଲେନି। ପ୍ରକୃତ ପକ୍ଷେ ହେଉଛି 5 କୋଟି ଲେଖା ହେଲେ 25 କୋଟି ଟଙ୍କା ଆସିଥିବ, ଯଦି କାମ ନ ହେଇଥିବ 25 କୋଟି ଫେରାଇ ଯାଇଥିବ, କିନ୍ତୁ 100 କୋଟି କେଉଁଠୁ ଲେଖା ଘିନି ଆସିଲେ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଆମର କଥା ହେଉଛି ମିଛ କହିବାର, ଯଦି ମିଛ କହିବାର ଶୈଳୀ ଯଦି କାହାଠୁ ଶିଖିବେ, କମ୍ୟୁନିଷ୍ଟ ପାର୍ଟି ପରେ କମ୍ୟୁନିଷ୍ଟ ପାର୍ଟି ମିଛ କଥା କହନ୍ତି, ଗୋଟେ ମିଛକୁ ସମାନ ସମୟରେ ଚାରିଆଡ଼େ କହନ୍ତି, ତେଣୁ କଥାଟା ସତ୍ୟ ବୋଲି ଲୋକ ଭାବି ନିଅନ୍ତି। ସେମିତି ତାପରେ ପରେ ପରେ ତାଙ୍କର ବର୍ତ୍ତମାନ କମ୍ୟୁନିଷ୍ଟ ବୁଡ଼ିଗଲାଣି, ସମସ୍ତ ଆଶୀର୍ବାଦ ଲେଖାଶ୍ରୀଙ୍କ ଉପରେ ଅଛି। ଏ ଲେଖାଶ୍ରୀ ଗତକାଲି କହିଛନ୍ତି ଏବଂ ଗୋଟେ ବଡ଼ କଥା ଉଠେଇଛନ୍ତି ଯେ ଏଠି ଅସ୍ମିତାର କଥା କହିଲେ, ଏଇଥିପାଇଁ କ'ଣ ଅସ୍ମିତା କଥା କି ସରକାରକୁ ଆସିଥିଲା? ଆରେ ବାବା, ଏଠି ଅସ୍ମିତା କଥା କେଉଁଠୁ ଆସିଲା? ଏତଲା ଦିଆଯାଇଛି, ପୋଲିସ ଇନଭେଷ୍ଟିଗେସନ ମାନବାଧିକାର କମିଶନକୁ ଦିଆଯାଇଛି, ମାନବାଧିକାର କମିଶନ ଅନ୍ ଇନଭେଷ୍ଟିଗେସନ। ତ ଏଠି ସରକାରର ତ୍ରୁଟିଟା କେଇଠି ରହିଲା? ସରକାର କ'ଣ ମନା କରିଛି ଯେ ତୁମେ ତାଙ୍କର ପୁଅ ଲଲିତ କୁମାରକୁ ଗିରଫ କର ନାହିଁ, କେସ୍ ପଞ୍ଜୀକରଣ, ଏଭଳିଆ କିଛି ପ୍ରମାଣ ଅଛି କି ତୁମ ପାଖରେ? ତ ଗୋଟେ ପ୍ରାମାଣିକ ତଥ୍ୟକୁ ନେଇକି ଲେଖା ଦେଇଦେଇ ବିଜୁ ଜନତା ଦଳ ଆକ୍ରମଣ କରୁ, ଲୋକମାନଙ୍କ ପାଖକୁ ଯାଉ, କିଛି ଆପତ୍ତି ନାହିଁ। ଯଦି ଜଣେ ଓଡ଼ିଆ, ପଛରେ ସେ ଓଡ଼ିଆ, ଆଗରେ ଜଣେ ସରକାରୀ ଚାକିରିଆ, କର୍ତ୍ତବ୍ୟରତ ସରକାରୀ ଚାକିରିଆ, ତାକୁ କାହିଁକି ମାଡ଼ ମାରିଲେ ଲଳିତ କୁମାର? ସେ ରାଜ୍ୟପାଳଙ୍କର ପୁଅ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀର ପୁଅ ହୁଅନ୍ତୁ କିମ୍ବା ରାଷ୍ଟ୍ରପତିର ପୁଅ ହୁଅନ୍ତୁ, ମାଡ଼ ମାରିବା ଗୋଟେ ଅପରାଧ, ଅପରାଧୀ ଦଣ୍ଡ ପାଇବା ଉଚିତ, ସେଥିରେ କେହି ଦ୍ୱିମତ ହେବ ନାହିଁ। କିନ୍ତୁ କାହିଁକି ମାରିଲା ଜଣେ ଲୋକ, ସେଟା ମଧ୍ୟ ଦେଖିବାର ଅଛି। ଆମର କଥା ହେଉଛି ଏଇ ଯେଉଁ ବୈକୁଣ୍ଠ ପ୍ରଧାନ, ଏ ତାଙ୍କର ପୃଷ୍ଠଭୂମି କେହି ଆପଣମାନେ ନେଇଛନ୍ତି କି? କାହିଁକି ବିଜୁ ଜନତା ଦଳ ଏମିତି ବାହାରୁଛି? ତା କାରଣ ବିଜୁ ଜନତା ଦଳ ସମୟରେ ବୈକୁଣ୍ଠ ପ୍ରଧାନକୁ ରାଜ୍ୟପାଳ ଭବନରେ ଯେଉଁ ନିଯୁକ୍ତି କରାଯାଇଥିଲା, ସେ କାହା ପରାମର୍ଶ ନିଯୁକ୍ତି କରାଯାଇଥିଲା? ତାଙ୍କର କାମ କ'ଣ ଥିଲା? ଏହା ଯେ ରାଜ୍ୟପାଳ ଭବନରେ ଯାହା ହେଉଛି ସବୁ ଖବର ପାଣ୍ଡିଆନଙ୍କ ପାଖରେ ପହଞ୍ଚିବ। କୋଟେକ ପାଖରେ ପହଞ୍ଚିବ, ମାଥିନଙ୍କ ପାଖରେ ପହଞ୍ଚିବ, ଏଇ କାମ ସେ କରୁଥିଲେ ଏବଂ ବିଜୁ ଜନତା ଦଳର ଅତି ନିକଟର ଥିଲେ ବୋଲି ଅତୀତରେ ତାଙ୍କ ନାଁରେ ଅଭିଯୋଗ ଥିଲା। ଏବଂ ବାବୁ ଯେଉଁ ବୈକୁଣ୍ଠ ପ୍ରଧାନ, ସେ ନିଜେ ମଧ୍ୟ ସେତିକି ସହଜ ହେଉନଥିଲେ ରାଜ୍ୟପାଳଙ୍କ କାର୍ଯ୍ୟାଳୟରେ ଯେ ରାଜ୍ୟପାଳଙ୍କର କଥା ମାନିବା କି ନିର୍ଦ୍ଦେଶ ମାନିବା ପୂର୍ବରୁ ସେ କୁଆଡ଼େ ପାଣ୍ଡିଆନକୁ ପଚାରୁଥିଲେ, ଏଭଳିଆ କେନ୍ଦ୍ର ଗୋଟେ ନୋଟିସ୍ ଆସିଛି, ଏଠି ଆସିଛି। ତେଣୁ ସେ ସେଠି ମଧ୍ୟ ଗୋଟେ ଗୋଇନ୍ଦା ଭାବରେ ନିଯୁକ୍ତି କରୁଥିଲେ ବୋଲି କାହିଁକି ରାଜ୍ୟପାଳ ଭବନ ର କର୍ମଚାରୀମାନେ, ଅନ୍ୟାନ୍ୟ କର୍ମଚାରୀମାନେ ଗୋଟେ ସନ୍ଦେହ କରି ଆସୁଥିଲେ ଏବଂ ସେଠି ଦୀର୍ଘ ଦିନ ଥିଲେ। ତେଣୁ ତାଙ୍କୁ ଗୋଟେ ଚିହ୍ନଟ କରାଯାଇଥିଲା ଏ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟପାଳ ଭବନର ପରିବାରଙ୍କ ତରଫରୁ, ଏଇଟା ଗୋଟେ ବିଜୁ ଜନତା ଦଳ ଏଜେନ୍ସି ହେଇକି କାମ କରୁଥିଲେ। ଯେଉଁ ରାଗଟା ଥିଲା କାହା ଉପରେ? ବୈକୁଣ୍ଠ ପ୍ରଧାନଙ୍କ ଉପରେ। ତେଣୁ ସେ ରାଗଟା ଯେତେବେଳେ ସୁଯୋଗ ମିଳିଛି ବିସ୍ଫୋରିତ ହେଇଛି। ଏଇ ଯେଉଁ ବୈକୁଣ୍ଠ ପ୍ରଧାନଙ୍କ କାର୍ଯ୍ୟରୁ ବିଜୁ ଜନତା ଦଳ ବିଜେଡ଼ି ଗନ୍ଧ ବାରି ହେଉଥିଲା ସଦାସର୍ବଦା। ତାଙ୍କ ବିରୁଦ୍ଧରେ ଥିବା ଅସନ୍ତୋଷଟାକୁ ବିସ୍ଫୋରିତ ଅବସ୍ଥାରେ ଆସିଥିଲା ସେଦିନ ରାତିରେ। ହୁଏତ ଏମାନେ ଗାଡ଼ି ପାଇଁ ବାହାନାରେ ହେଉ ବା ଯାହା ବାହାନାରେ ହେଉ ତାକୁ ଟାର୍ଗେଟ୍ କରୁଥିଲେ। ଯଦି କଥା ଘଟଣାଟା ସତ ହେଇଥାଏ, ତାକୁ ଟାର୍ଗେଟ୍ କରୁଥିଲେ ଲଲିତ କୁମାର। ତେଣୁ ଯେତେବେଳେ ଇଏ ଯାଇ କହିଥିବେ ଯେ ଗାଡ଼ି ଗୋଟେ ଦରକାର, ସେ କିଛି ଗୋଟେ ଉଚ୍ଚବାଚ ହେଇଥିବେ। ଖାଲି ଖାଲିଟାରେ କେହି ଜଣେ କାହାକୁ ପିଟିବ ନାହିଁ। ପିଟିବାଟା ତ ଦୋଷ, ଦଣ୍ଡନୀୟ ଅପରାଧ। କିନ୍ତୁ ବର୍ତ୍ତମାନ କଥା ଆସୁଛି ବଦଳି କଥାକୁ ନେଇକି। ତାଙ୍କର ସ୍ତ୍ରୀ, ବୈକୁଣ୍ଠ ପ୍ରଧାନଙ୍କ ସ୍ତ୍ରୀ ପ୍ରେସ୍କୁ ଆସିଲେ, ମିଡ଼ିଆ ଆଗରେ ମୁହଁ ଖୋଲିଲେ, ତାଙ୍କର ସାନ ଭାଇ ମିଡ଼ିଆ ଆଗରେ ମୁହଁ ଖୋଲିଲେ ଯେ ଆମକୁ ରାଜ୍ୟପାଳ ଡାକିଥିଲେ, ଦୋଷୀ ଦଣ୍ଡ ପାଇବ ବୋଲି କହିଲେ ଏବଂ ଜଣେ ଭୁଲ ମାଗି ସାରିଛନ୍ତି। ଏବଂ ସେଇଠି ମଧ୍ୟ ସେ କହିଥିଲେ ଯେ ଆମେ ଆମ ସ୍ୱାମୀ ଏଠୁ ବଦଳି ଯିବା ପାଇଁ ଅନୁରୋଧ କରିଛନ୍ତି ଗୃହ ବିଭାଗକୁ। ତ ତାଙ୍କର ଅନୁରୋଧକୁ ରକ୍ଷା କରିକି 15/7ରେ ତାଙ୍କୁ ବଦଳି କରିଦେଇଛନ୍ତି ସରକାର ଏବଂ ଗୃହ ବିଭାଗକୁ ନେଇଛନ୍ତି। ଏବଂ ତାଙ୍କର ଆଉ ଭବିଷ୍ୟତ କାମ କ'ଣ ହେବ ଗୃହ ବିଭାଗ ସ୍ଥିର କରିବ, କାରଣ ସେ ହୋମ୍ ଡିପାର୍ଟମେଣ୍ଟର ଲୋକ। ଭୁବନେଶ୍ୱରକୁ ଆସିଛନ୍ତି, ଭୁବନେଶ୍ୱର କଳାହାଣ୍ଡି ଯାଇନାହାନ୍ତି, ଭୁବନେଶ୍ୱରରୁ ଭବାନୀପାଟଣା ଯାଇନାହାନ୍ତି, ଭୁବନେଶ୍ୱରରୁ ଗୁଣପୁର ଯାଇନାହାନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, 500 ମିଟର ଦୂରରେ ଅଛନ୍ତି। ୟା ପାଇଁ ତୁମି ତୁଫାନ ଯେ ବଦଳି ହେଇଗଲା, ଆକ୍ସନ୍ ହେଲା ନାହିଁ। ଆଚ୍ଛା, ବିଜୁ ଜନତା ଦଳ ପାଖରେ କ'ଣ ଆଉ ଇସ୍ୟୁ ନାହିଁ? ଲେଖାଶ୍ରୀ ସାମନ୍ତ ସିଂହାରକୁ ପଠେଇକିରି ଯେଉଁ ମିଛ ଆକ୍ରମଣ କରୁଛି ବିଜୁ ଜନତା ଦଳ, ଏଇଟା ନବୀନ ବାବୁ ଜାଣିଛନ୍ତି ତ ନା ଏଟା ପାଣ୍ଡିଆନଙ୍କ ଇସାରାରେ ହେଉଛି? ତା କାରଣ ଯାହା ବି ହେଉଛି, ବିଜୁ ଜନତା ଦଳରେ ଏବେ ବି ପାଣ୍ଡିଆନ ପ୍ରଚ୍ଛଦପଟର ନାୟକ ଅଛନ୍ତି। ଲେଖାଶ୍ରୀଙ୍କୁ ନେଇକି ଟିକେଟ୍ ଦେବାର ବାଲେଶ୍ୱରରେ ପ୍ରଚ୍ଛଦପଟ ନାୟକ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତ ଦେଖିଲେ ପ୍ରଥମେ ପ୍ରତାପ ଦେବ ଆକ୍ରମଣ ହେଇପାରିଲା ନାହିଁ, ଯେମିତି ଆକ୍ରମଣ ହୁଏ ସେମିତି ଗୋଟେ ବଡ଼ ରକମ ଆକ୍ରମଣ ହେଇପାରିଲାନି। ତେଣୁ ଜଣେ ମିଛ କହିଥିବାର ସିଦ୍ଧସ୍ତା ପ୍ରବକ୍ତାକୁ ଆଣିକରି ମିଛରେ ଭାରତୀୟ ଜନତା ପାର୍ଟିକି କେମିତି ଆକ୍ରମଣ କରିପାରିବେ ସେଇ ବ୍ୟବସ୍ଥାରେ ରହିଛନ୍ତି। ତ କଥା ଏତିକିରେ ଅଟକି ନାହିଁ, ପୁଣି ରାଜରାସ୍ତାକୁ ଓହ୍ଲେଇବ ବୋଲି ଧମକ ଦେଇଛନ୍ତି। କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ସାରିଛି, ରାଜଭବନ ଘେରାଉ କରିସାରିଛି। ଏ ଯେଉଁ ରାଜଭବନକୁ ଅଯଥାରେ ରାଜନୀତି କାହିଁ ଟାଣୁଛନ୍ତି ଏମାନେ? ଏବଂ ଏଠି ଭାରତୀୟ ଜନତା ପାର୍ଟି ସରକାର ତ୍ରୁଟି କେଉଁଠି ଅଛି? ସ୍ଥାନୀୟ ପୋଲିସ ତାଙ୍କୁ ଏତଲା କପି ମାଗିଲାଣି କି ଯାଇକିରି? ଏ ଯେଉଁ ଏତଲାକାରୀ ଯିଏ ଏତଲା ଦେଇଛନ୍ତି ବୈକୁଣ୍ଠ ପ୍ରଧାନ, ସେ ଏତଲା କପି ମାଗିଲେଣି? ଥାନା ତାଙ୍କୁ ଏତଲା କପି ଦେବା ପାଇଁ ମନା କରିଛନ୍ତି କି ନା? ମାନବାଧିକାର କମିଶନ ୟାଙ୍କୁ ଏତଲା କପି ଫେରାଇ ସାରିଲେଣି କି? ତେବେ ତୁମ୍ଭି ତୁଫାନ କାହିଁକି? ଜଣେ ବିଜୁ ଜନତା ଦଳର ଏଜେନ୍ସି କରୁଥିବା ବୈକୁଣ୍ଠ ପ୍ରଧାନ ସରକାରୀ ଚାକିରି କରିକି ଦୀର୍ଘ ଦିନ ଧରିକି ମାଡ଼ି ବସିଥିବା ରାଜଭବନରେ ଲୋକ ପ୍ରତି ବିଜୁ ଜନତା ଦଳର ଏତେ ଅନୁକମ୍ପା କାହିଁକି? ଉତ୍ତର କିଏ ଦେବ? ଲେଖାଶ୍ରୀ ଦେବେ ନା ପ୍ରତାପ ଦେବ ଦେବେ? ଉତ୍ତରକୁ ଅପେକ୍ଷା କଲୁ। ନମସ୍କାର।